आमर मीडिया दायित्व थिया दिलीप भाई मनोज भाई एवं आम राज्य संपादक सरोज भाई आमर आज आम पदाधिकारी ऑफिस ब्यूरो पार्टी ऑफिस ब्यूरो एवं जिला सभापति मानकर कोर कमिटी सहित आज निर्वाचन दृष्टिकोण रु विशेष बैठक डकला से बैठक चली बैठक जेहेतु सरी ना आपण मैंने समय दिया तेणु प्रेस कॉन्फ्रेंस रे मु मझे उठिक आसवाक पड़ा लंबा समय धरी आम चर्चा आलोचना जो बाबद रही आज प्रधानमंत्री यशस्वी प्रधानमंत्री नरेंद्र भाई मोदी जो बड़े भाव रे सफलतार शीर्ष पहुँचती आज चंद्रयान हो G20 हो आज सब प्रकार समस्यार समाधान करिवार एवं जो जो कथा असंभव कथा संभव करिवार से काश्मीर रो समस्या 370 उच्छेद करिवा 35 एक उच्छेद करिवा एवं आज आम पाई जो आज राम मंदिर हबारे जो गोटे स्मूथनेस देशरे गोटे सब प्रकार समस्त सुसंपर रखिकी जो भाव एक स्मूथली सब विषय करेबा कोरोना भली कठिन परिस्थिति रे ओवरकम केंद्र सरकार करिपरिबा ये सब पाई आम प्रधानमंत्री को धन्यवाद तो दबू निश्चय अभिनंदन जनइबू कृतज्ञता ज्ञापन करूँ जे आज भारत बर्षर अर्थनीति पांच नंबर जगार पहुँचाई एवं आगामी दिन में भारत बर्ष जो रास्त चाहूँ ये 2047 रो जो विकसित भारत हबो जो मोदी ग्यारंटी जे जे कहार समस्या आदि अच्छी से ऑब्जेक्शन करूँ से कथा को रजिस्ट्रेशन करूँ एवं युव समाज भितर गोटे चेतना जाग्रत करिवा एवं समस्त को कठिन परिश्रम करिवा देश को गोटे विकासमुखी विश्वगुरु करेबा परम वैभवशाली करेबा ये जो देहर से चलते से बार्ता को गाँ गहली पर्यंत आमे समस्ते पहुँचवा एथिपाई आज ओडिशा प्रदेश भारतीय जनता पार्टी आज गोटे संकल्प आमे आज गोटे जो रिजोल्यूशन पास कलु से संकल्प नहीं कि समस्ते गाँ गाँ को जिबे एवं घर घर जिबे गाँ गाँ को जिबे एवं सेथिरे आमे सबु कार्यक्रम को जबली आज गरीब कल्याण योजना रे गरीब कल्याण अन्न योजना पुणी 5 वर्ष चावल जनवरी 1 तारिख रु दबार व्यवस्था मोदी जी करचंती जे पुणी चावल 28 मास देथिले कोरोना समय रे पुणी लोकंकर जो माने बाहर थिले अपन कर्मसंस्थान पाई नांती कोरोना रो संकट अपन जाइनी एम्प्लॉयमेंट जनरेशन हो पारनी बहुत लोक कर्मसंस्थान पाई नांती गाँव में बसचंती से कारण विभिन्न दिग को लक्ष्य करी पुणी 5 वर्ष पई लोक निज गोड़े छेड़ा हवा पर्यंत ये 5 वर्ष पुणी गरीब कल्याण अन्न योजना चावल दबा ये भली एक निष्पत्ति से नहीं ओडिशा को पर्याप्त टंका जो 18,83,000 कोटी टंका केंद्र सरकार 9 वर्ष भितर तार हिसाब आमे मागी मागी आमको आमे थकी गलु गोटे मस देस हिसाब मागी चलचु राज्य सरकार गोटे दायित्वहीन राज्य सरकार राजनीतिक व्यवस्था ना गणतांत्रिक व्यवस्था ना दल भितर ना कि सरकार भितर ना एवं गोटे सरकार किए चलाउची तार व्यवस्था ना एवं 18,83,000 कोटी टंका कौ कौ हेड्रे खर्च कर सरकार दबारे कौन प्रॉब्लम अच्छे तो ब्लैक एंड व्हाइट दबा उचित टेबुल रहा दरकार मोर जो मंत्री भाव में मुझ सबुदिन केते टा सप्लाई कॉर्पोरेशन आज अच्छी केते नहीं केते गला एगुटा प्रतिदिन आम काच तले देखु यहाँ ब्लैक एंड व्हाइट रहा दरकार हिसाब कागज पत्र 15 वर्ष धरी हिसाब हो ना आम आसलु 15 दिन हिसाब ठीक हो एवं 15 दिन पर आम पाखे कागज रहा कारण हजार हजार कोटी टंकार हिसाब सरकार पाखे रहा दरकार 18,83,000 कोटी
ଏଭଳି ଆମାଉଣ୍ଟ ଓଡ଼ିଶା କେବେ ଦେଖିନି। କେନ୍ଦ୍ର ସରକାର ଯେଉଁ ଟଙ୍କା 2 ଲକ୍ଷ ବର୍ଷକୁ ଦେଇଛନ୍ତି, 2 ଲକ୍ଷ କୋଟି, ତାର ହିସାବ ଦେବାକୁ ପଡ଼ିବ। ଆମେ ଉତ୍ତର ଦେବାକୁ ପଡ଼ିବ ମୁଖ୍ୟମନ୍ତ୍ରୀଙ୍କୁ ଯେ ନୀରବ ହେଲେ ଚଳିବନି, କାରଣ ଗୋଟିଏ ରାଜ୍ୟରେ ଗୋଟିଏ କଳା ଧନ ମିଳୁଛି, କଳା ଟଙ୍କା ମିଳୁଛି, 350 କୋଟି ଟଙ୍କା ଲମ୍ବା ସମୟ ହୋଇଗଲାଣି, ଭାରତବର୍ଷରେ ଚର୍ଚ୍ଚିତ ହେବା ପରେ ବି ସେ ଉତ୍ତର ଏପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଦେଇନାହାନ୍ତି। ଏବଂ ମୁଖ୍ୟମନ୍ତ୍ରୀ କିଭଳି ତଦନ୍ତ ହେବ, କ'ଣ ହେବ ଆଜି ପର୍ଯ୍ୟନ୍ତ କହିନାହାନ୍ତି, ଏବଂ ୟାପରେ କ'ଣ କାର୍ଯ୍ୟାନୁଷ୍ଠାନ ହେବ, ତାଙ୍କ ସରକାରର ଦୃଷ୍ଟିକୋଣ କ'ଣ, ତାଙ୍କ ଦଳର ଦୃଷ୍ଟିକୋଣ କ'ଣ, ସେ ସଭାପତି ଭାବରେ ମୁଖ୍ୟମନ୍ତ୍ରୀ ଭାବରେ କହିନାହାନ୍ତି, ଏକଥା କହିବାକୁ ପଡ଼ିବ। ତୃତୀୟ ବିଷୟ ହେଉଛି ଯେ ଗୋଟେ ସରକାର ସମୟରେ ସେମାନେ କ'ଣ କରିଛନ୍ତି, 12-13 ବର୍ଷ 14 ବର୍ଷ ଭିତରେ ସେମାନେ ପୂର୍ଣ୍ଣାଙ୍ଗ ସରକାର ଚଲେଇଛନ୍ତି, 14 ବର୍ଷ 14.5 ବର୍ଷ ସେମାନେ ଜଳସେଚନରେ କେତେ ଜମି ଜଳସେଚନ କଲେ। ନିର୍ବାଚନ ଇସ୍ତାହାରରେ 3-3ଟା ନିର୍ବାଚନ ଇସ୍ତାହାରରେ ଆମେ ଯେଉଁ ଯେଉଁ କମିଟମେଣ୍ଟ କରିଥିଲେ ସେ କରିଛନ୍ତି, ସେତିକି ଜଳସେଚନ କେତେ ଇଞ୍ଚ ଜମି ଜଳସେଚନ କରିଛନ୍ତି, କେତେ ଜମିରେ ଜଳସେଚନ ହେଇଛି, କେତେ ଇଞ୍ଚ ଜମିରେ ଜଳସେଚନ ହେଇଛି। 40 ଲକ୍ଷ ଚିଟ୍ ଫଣ୍ଡ ଧାରୀଙ୍କୁ ଟଙ୍କା ସିଏ ଫେରେଇ ନାହାନ୍ତି, ଉତ୍ତର ଦେବେ ଇଏ ଯେଉଁ 3 ମାସ ଭିତରେ ସିଏ ଟଙ୍କା କେବେ ଫେରେଇବେ। 40 ଲକ୍ଷ ଲୋକଙ୍କର କର୍ପସ୍ ଫଣ୍ଡ ଡିକ୍ଲାର କଲେ, ଲୋକଙ୍କୁ ବୋକା ବନେଇଲେ, ଘୋଷଣା କଲେ, ପୁଣି କମିଶନ ନିଯୁକ୍ତି କଲେ, କମିଶନ କୁଆଡ଼େ ଗଲା, କର୍ପସ୍ ଫଣ୍ଡ କୁଆଡ଼େ ଗଲା, ଆଜି ପର୍ଯ୍ୟନ୍ତ ଅର୍ଡ଼ିନାନ୍ସଟେ କରିପାରିଲେନି। ଅର୍ଡ଼ିନାନ୍ସ କରି ସରକାର ହାତରେ କ୍ଷମତା ଅଛି, ଲୋକଙ୍କ ପଇସା ଫେରେଇବା ଦାୟିତ୍ୱ ସରକାର, ସରକାର ତାଙ୍କୁ ରେଜିଷ୍ଟ୍ରେସନ ଦେଇଥିଲେ, ତାଙ୍କୁ ଯେଉଁ ବ୍ୟବସ୍ଥା କରିଥିଲେ ତା ଦେହରେ ସରକାରଙ୍କର ଆଇନଗତ ତ୍ରୁଟି ଥିଲା। ସରକାର ସାଧାରଣ ଲୋକଙ୍କ ସୁରକ୍ଷା ପାଇଁ ଅଛନ୍ତି, ସରକାରର ଦାୟିତ୍ୱ ହେଉଛି ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ ଭାବରେ ରହୁ। ଯେଭଳି ଭାବରେ ରାୟଗଡ଼ାରେ ଯେଉଁ ପୋଡ଼ିକି ମାରିଦେଲେ ନୃଶଂସ ଭାବରେ, ତାର ସରକାର ଉତ୍ତର ଦେବା ଉଚିତ, ଏବଂ CBI କି କେସ୍କୁ ହସ୍ତାନ୍ତର କରିବେ କି ନାହିଁ ତା ଉତ୍ତର ଦେବା ଉଚିତ। ବନ୍ଦ ପାଳନ ହୋଇସାରିଲାଣି ରାୟଗଡ଼ାରେ, BJP ତରଫରୁ ବନ୍ଦ ପାଳନ ହୋଇସାରିଲାଣି ମହିଳା ମୋର୍ଚ୍ଚା ତରଫରୁ, ଏବଂ କିଭଳି ଭାବରେ ହତ୍ୟା ହେଲା, କ'ଣ ହେଲା, ଆଇନ ଶୃଙ୍ଖଳା ସବୁଦିନ 2.5 ଘଣ୍ଟାରେ ଗୋଟିଏ ନାବାଳିକ ଝିଅ ମାନେ କୁନି ଝିଅର ବଳାତ୍କାର ହେଉଛି, ଏବଂ ଏଠି ଓଡ଼ିଶାରେ ଯେତେ ଜଘନ୍ୟ ନାରୀ ନିର୍ଯାତନା ହେଉଛି ଆଉ କେଉଁଠି ନାହିଁ। ଇଣ୍ଡିଆରେ ସବୁଥିରେ ନମ୍ବର 1 ଥିଲା, କଳା ଟଙ୍କାରେ ବି ନମ୍ବର 1 ହୋଇଗଲା, 350 କୋଟି ଟଙ୍କାର କଳା ଟଙ୍କାଠୁ ଆରମ୍ଭ କରି ସବୁଥିରେ ନମ୍ବର 1 ହୋଇଛି। ଖଣି ଖାଦାନର ଟଙ୍କାର କ'ଣ ସେ ଭ୍ୟାଲୁ ଏଡ଼ିସନ୍ କଲେ, ସେ ବହୁତ କମ୍ପାନୀକୁ ଡାକିଲେ, ବହୁତ କଥା କଲେ, କେତେ ଭ୍ୟାଲୁ ଏଡ଼ିସନ୍ କଲେ, ତା ଉତ୍ତର ଦେବାକୁ ପଡ଼ିବ ସରକାରଙ୍କୁ ଏକ। ଏବଂ କୃଷିଭିତ୍ତିକ ଶିଳ୍ପ କେତେ କଲେ, ପର୍ଯ୍ୟଟନ ଶିଳ୍ପ ପାଇଁ କ'ଣ କ'ଣ କାର୍ଯ୍ୟ କଲେ, ଯେଉଁଟା ଏମ୍ପ୍ଲୟମେଣ୍ଟ ଜେନେରେସନ୍ ହୋଇପାରିବ, ଚାକିରି ଯେତିକି ଅଛି ତ ଫିଲ୍ଅପ୍ କରୁନାହାନ୍ତି, କେନ୍ଦ୍ର ରାଜ୍ୟ ସରକାର ଚାକିରି ଯେତିକି ପଦବୀ ଫିଲ୍ଅପ୍ ହେଉନି। ଆଜି ଏ ବାବଦରେ ହିସାବ ଦେବାକୁ ପଡ଼ିବ, 1.5 କୋଟି ଲୋକ ଦାଦନ ଖଟିବାକୁ କାହିଁକି ଯିବେ ଓଡ଼ିଆ ଯୁବକ, ତାର ଉତ୍ତର ସରକାରଙ୍କୁ ଦେବାକୁ ପଡ଼ିବ। 1.5 କୋଟି ଯୁବକ ଗାଁ ଶୂନ୍ୟ ହୋଇଗଲାଣି, ଯୁବକ 5-10 ଜଣ ଖୋଜିଲେ ଗାଁରେ ମିଳୁନାହାନ୍ତି, ୟା ଉତ୍ତର ସରକାରଙ୍କୁ ଦେବାକୁ ପଡ଼ିବ। ଆଜି ଏ ବାବଦରେ ପ୍ରତି ବିଧାନସଭାରେ ଆମେ ଚାର୍ଜସିଟ୍ କରିବୁ ସରକାର ବିରୁଦ୍ଧରେ, କେଉଁ ବିଧାନସଭାରେ କ'ଣ ସେ କହିଥିଲେ, ଚାର୍ଜସିଟ୍, ଏବଂ ବିଧାନସଭାରେ ଆମେ କ'ଣ କରିବୁ ବିଧାନସଭା ସ୍ତରରେ ଆମ ନେତାମାନେ ସମସ୍ତେ କହିବେ। ଆମେ ଯଦି ସରକାର ଅଯୋଗ୍ୟ ଅପାରଗ ହୁଏ, 3 ମାସ ଭିତରେ ନଦିଏ ଚିଟ୍ଫଣ୍ଡ ଟଙ୍କା, ଆମେ ଚିଟ୍ଫଣ୍ଡ ଟଙ୍କା ସରକାର ଆସିବାର 24 ଘଣ୍ଟା ଭିତରେ ଅର୍ଡ଼ିନାନ୍ସ କରିକି ଲୋକଙ୍କୁ ପଇସା ଫେରେଇବାର ବ୍ୟବସ୍ଥା କରିବୁଛେ। ଅର୍ଡ଼ିନାନ୍ସ କରିକି ଯେଉଁ ଚିଟ୍ଫଣ୍ଡରେ 40 ଲକ୍ଷ ଲୋକଙ୍କର ଟଙ୍କା ଡୁବିଛି, ସେ ଅର୍ଡ଼ିନାନ୍ସ ହେବ ଏବଂ ସବୁ ସରକାରୀ ଖାତାକୁ ଜମି ଆସିବ ଏବଂ ତା ଅକ୍ସନ୍ କରିକି ଦିଆଯିବ। ସରକାର ଚାହିଁଲେ କରନ୍ତୁ, ଆମେ ତ ରାସ୍ତା ବତାଉଛୁ, ଯଦି କରିପାରିବେନି ତାହେଲେ BJP କରିବ। ମ୍ୟାନିଫେଷ୍ଟୋରେ ଆମେ କହିବୁ ନିର୍ଦ୍ଦିଷ୍ଟ ଭାବରେ, ଧାନ କିଣାରେ 7 କିଲୋ 8 କିଲୋ କଟନି ଛଟନି ହେଉଛି, ଇଏ ବନ୍ଦ କରିବାକୁ 3 ମାସ ସମୟ ଦେଲୁ, ନକଲେ ଆମେ କହିବୁ ଯେ ଆମେ ଭାରତବର୍ଷର ସବୁଠୁ ଅଧିକା ଟଙ୍କା ଧାନ ଦେଇ କିଣିବୁ। ଆମେ କହିବୁ ଚାଷୀର ରୋଜଗାରକୁ 2 ଗୁଣା ନରେନ୍ଦ୍ର ମୋଦି ଚାହୁଁଛନ୍ତି, କିଷାନ ସମ୍ମାନରେ କୃଷକମାନଙ୍କୁ ବର୍ଷକୁ 12,000 ଟଙ୍କା ମିଳିବ, ଯେଉଁ 6,000 12,000 ହେଲା, 2,000 ତାଙ୍କ ନାଁକୁ ପଠାଉନାହାନ୍ତି ଚାଷୀମାନଙ୍କର, ଦଳୀୟ ଭିତରେ ନାଁ ପଠା ହେଉଛି। ଆଜି ଯେଭଳି ଭାବରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି ହେଉଛି, ବିନା ପଇସାରେ ଆମେ ଘର ଦେବୁ,
କାହାଠୁ ଆଠଣା ପଇସା ନିଆଯିବନି। ଲୋକ ଯେଉଁମାନେ ନିଡ଼ି ଲୋକ ହିତାଧିକାରୀ ପ୍ରକୃତ ହିତାଧିକାରୀ ଘର ଦିଆଯିବ, ଯେଉଁମାନେ ଇନକ୍ୱାରୀରେ ଏବେ ଧରା ପଡ଼ିଛନ୍ତି ଟଙ୍କା ଫେରସ୍ତ ଦେଉଛନ୍ତି, ସେଭଳି ହିତାଧିକାରୀଙ୍କୁ ଘର ଦିଆଯିବନି। ଓଡ଼ିଶାରେ ଘର ଇନକ୍ୱାରୀ 4 ବର୍ଷ ହେଲା ପରେ ପୁଣି ଦିଆଗଲା, ପୁଣି ସେଇ ଅବସ୍ଥା ହେଇଛି। ଏବଂ ଯେଉଁ ଆମେ ଯେଉଁମାନେ କଲେଜ ଇଲେକ୍ସନ୍ ଯେ କରିବାକୁ ବର୍ଷ ବର୍ଷ ଡରୁଛନ୍ତି, କଲେଜ ନିର୍ବାଚନ କରିବାକୁ ଭୟ କରୁଛନ୍ତି, ସେମାନେ କଲେଜ ଭିତରେ ଯାଇ ଯେଉଁ ଦଳୀୟ ପ୍ରଚାର କରୁଛନ୍ତି, କଲେଜର ପବିତ୍ରତା ନଷ୍ଟ କରୁଛନ୍ତି। ଆମେ ତାଙ୍କୁ ନିନ୍ଦା କରୁଛୁ, ଦୃଢ଼ ନିନ୍ଦା କରୁଛୁ। ସେ କଲେଜରେ ଯେ ଇଲେକ୍ସନ୍ କରିବାକୁ ଭୟ କରୁଛନ୍ତି, ସେମାନେ ଯାଇ କଲେଜରେ ଯେଭଳି ଦଳୀୟ ପ୍ରଚାର କରୁଛନ୍ତି, ଦଳୀୟ ଭାବରେ ପ୍ରଚାର କରୁଛନ୍ତି, ଶଙ୍ଖ ଚିହ୍ନ ମାରି ଇଏ ମାରି ଯେଭଳି ଭାବରେ ନଗ୍ନ ଭାବରେ ଯାଇକି କଲେଜ କ୍ୟାମ୍ପସ୍ରେ ବ୍ୟାନର୍ ମାରିବା, ଯେଉଁ କଦର୍ଯ୍ୟ ଦେଖାଉଛି ସେ କଲେଜ କ୍ୟାମ୍ପସ୍ ବ୍ୟାନର୍ ଫେନାର୍ ଟାଙ୍ଗି କଲେଜରେ ପରିବେଶକୁ ନଷ୍ଟ କରିଦେଇଛନ୍ତି। ଯେଉଁ ସରକାର ଅଧ୍ୟାପକଟେ ଦେଇପାରୁନି, ନିଯୁକ୍ତି କରିପାରୁନି, ଯେଉଁ ଗୋଟେ ସ୍ଥାୟୀ ପ୍ରିନ୍ସିପାଲ୍ ଦେଇପାରୁନି, କଲେଜ ପିଲାଙ୍କର ମୌଳିକ ସମସ୍ୟା ସମାଧାନ କରିପାରୁନି, ସେ କଲେଜରେ ଯାଇକି ବ୍ୟାନର୍ ମାରିବା ଏବଂ ଭୋଜି ଭାତ ଦେବା, ଦଳୀୟ ପ୍ରଚାର କରିବା, ୟାଠୁ ନିନ୍ଦନୀୟ କାମ କିଛି ହେଇପାରେନି। କେଉଁ ସ୍ତରକୁ ସରକାର ଯାଉଛି? ଯେମିତି ପଲ୍ଲୀସଭା ଗ୍ରାମସଭା ସମ୍ବିଧାନକୁ ନ ମାନିକି 15 ମସିହାରୁ ଓଡ଼ିଶା ସରକାର କରିଚାଲିଛି। ଏବେ ପଞ୍ଚାୟତରେ 50 ଲକ୍ଷ ଟଙ୍କା ମନ ଇଚ୍ଛା ବାଣ୍ଟିବା, 50 ଲକ୍ଷ ଟଙ୍କା ସରପଞ୍ଚ କଥାରେ ବି ବାଣ୍ଟୁନାହାନ୍ତି, ତାଙ୍କ ଦଳୀୟ ସରପଞ୍ଚ ସବୁ ମିଶିକି ଆନ୍ଦୋଳନ ରାସ୍ତାକୁ ଓହ୍ଲାଉଛନ୍ତି। ବିଜେଡ଼ିର ସରପଞ୍ଚ ଆଜି ରାସ୍ତାରେ ଓହ୍ଲାଉଛନ୍ତି ଆନ୍ଦୋଳନ ପାଇଁ, ଯେ 50 ଲକ୍ଷ ଟଙ୍କା ପଲ୍ଲୀସଭା ଗ୍ରାମସଭା ନ କରିକି ଯେଭଳି ବଣ୍ଟନ ହେଉଛି ତାକୁ ଆମେ ନିନ୍ଦା କରୁଛୁ। ଏବଂ ଆମେ ଯେଭଳି ଆପଣଙ୍କ ଗୋଟେ ସରକାର 40 ଦିନ ବିଧାନସଭା ଡକା ହେଇଥିଲା, ପାଖାପାଖି 40 ଦିନ 4 ଦିନରେ ବିଧାନସଭା ବନ୍ଦ ହେଲା, ଗୋଟେ ଆଦିବାସୀ ବିରୋଧୀ ସରକାର, ଆଦିବାସୀମାନଙ୍କର କଥା TSCରେ ଆଲୋଚନା ନକରି କ୍ୟାବିନେଟ୍ରେ ତାକୁ ନୋଟିଫିକେସନ୍ କରିକି ପାସ୍ କରାଇବା, କ୍ୟାବିନେଟ୍ରେ ପାସ୍ କରାଇବା, କ୍ୟାବିନେଟ୍ରେ ପାସ୍ କରାଇଲା ପରେ ପୁଣି ନୋଟିଫିକେସନ୍ କରି ତାକୁ ରୋକିବା, ଯେତେ ସମ୍ବିଧାନ ବିରୋଧୀ କାର୍ଯ୍ୟ, ପୁଣି ଯେତେବେଳେ 4 ଦିନ ବିଧାନସଭା ବନ୍ଦ ହେଲା ପୁଣି କ୍ୟାବିନେଟ୍ରେ ପକାଇବା, ତାକୁ ପୁଣି କ୍ୟାବିନେଟ୍ରେ ପାରିତ କରିବା, TSCକୁ ପୁଣି ପଠାଇବା, ଏଇଭଳି ଯେଉଁ ଆଦିବାସୀ ବିରୋଧୀ କାର୍ଯ୍ୟକ୍ରମ, ଆଦିବାସୀ ବିରୋଧୀ ସରକାର, ତା ବିଷୟରେ ମଧ୍ୟ ଲୋକ ଏ ବିଷୟକୁ ସମସ୍ତେ ସଚେତନ ଅଛନ୍ତି, ଜାଣିଛନ୍ତି। ଏବଂ ଆମର ସବୁଠୁ ବଡ଼ କଥା ହେଉଛି ଯେ ଆମେ ସମାଜରେ ଆଜି ଯେଉଁ ସରକାରୀ ଅଫିସ ଦପ୍ତର ଦୁର୍ନୀତିର ଗନ୍ତାଘର ହେଇଛି, ଆମେ ପଞ୍ଚାୟତରେ ଗୋଟେ ପଞ୍ଚାୟତରେ ଆମେ ଯେତେବେଳେ ଆନ୍ଦୋଳନ କଲୁ ଆମ ନଜରକୁ ଆସିଲା, ପଞ୍ଚାୟତ ଆନ୍ଦୋଳନ ତ ଆମେ କେବେ କରିନଥିଲୁ, କେଉଁ ଅନ୍ୟ ଦଳ କରିଛନ୍ତି ମୋର କାହିଁ ମନେ ପଡ଼ୁନି, ମୁଁ ବୁଝୁଥିଲି କେହି କରିନାହାନ୍ତି। ପଞ୍ଚାୟତରେ 2 କୋଟିରୁ 10 କୋଟି ଟଙ୍କା କରପ୍ସନ୍ ହେଇଛି, ଗୋଟିଏ ବର୍ଷ, 2 ବର୍ଷ 3 ବର୍ଷ, ଯଦି ଆମେ 15 ବର୍ଷ ହିସାବ ନେବୁ ଆହୁରି ଅଧିକା ବାହାରିବ। ପ୍ରଧାନମନ୍ତ୍ରୀ ସିଧାସଳଖ ଯେଉଁ ଟଙ୍କା ଦେଇଛନ୍ତି ତାଙ୍କୁ ମଧ୍ୟ ସେମାନେ ଫଲ୍ସ ବିଲ୍ କରି ପଇସା ନେଇଛନ୍ତି, ଏବଂ CFC ଟଙ୍କା ଅନ୍ୟ ଟଙ୍କା ଠିକ୍ ଭାବରେ ଖର୍ଚ୍ଚ ହେଇନି। NRGS ଟଙ୍କା ତ ପଞ୍ଚାୟତକୁ 10 କୋଟି ପର୍ଯ୍ୟନ୍ତ ଲୋକ ନେଇଛନ୍ତି, ଅନ୍ଲିମିଟେଡ୍ କରିଦେଇଛନ୍ତି ପ୍ରଧାନମନ୍ତ୍ରୀ, ଯେତେ କୋଟି ଖର୍ଚ୍ଚ କରିପାରିବ ପଞ୍ଚାୟତରେ, ମାସେ 2 ମାସରେ 10 କୋଟି ଖର୍ଚ୍ଚ କରିପାରିବ। ଏଇ ଯେଉଁ ଦୁର୍ନୀତି ଚରମ ସୀମାରେ ପହଞ୍ଚି, ସମସ୍ତେ କେବଳ କାମ ଏଷ୍ଟିମେଟ୍ ହେଉଛି 60 କୋଟି, କାମ 15 କୋଟିର, ତା ଦେହରେ ପୁଣି ପରସେଣ୍ଟେଜ୍ ଅଛି ତାଙ୍କର। ଗୋଟେ ସରକାର ଦିନ ଦୁଇପରେ ଲୋକଙ୍କର ଗରିବ ଲୋକଙ୍କ ପଇସାକୁ ବାଟମାରଣା କରୁଛି ଏବଂ ଟିକସ ପଇସାକୁ ଆତ୍ମସାତ କରୁଛି, ଏ ବିଷୟରେ ଯେତେ କହିଲେ ଉତ୍ତର ଆସିଲା ନାହିଁ। ତେଣୁ ଆମ କାର୍ଯ୍ୟକର୍ତ୍ତାମାନଙ୍କୁ ଆମେ ଆଜି ଆହ୍ୱାନ ଦେଇଛୁ, ଏମାନେ ସମସ୍ତେ ଗାଁକୁ ଯିବେ, ଗାଁରେ ବସିବେ, ଗାଁରେ ଲୋକଙ୍କୁ ବସି ଆଲୋଚନା କରିବେ ଏବଂ ସରକାର କ'ଣ କ'ଣ ପଦକ୍ଷେପ ନେଇଛି, କ'ଣ କରିଛି ନ କରିଛି, ଏ ବିଷୟରେ ଲୋକଙ୍କ ପାଖକୁ ଯିବେ। ଆଉ ଯେଭଳି ଭାବରେ ଶ୍ରୀମନ୍ଦିରର ଯେଉଁ ସ୍ୱାଭିମାନ ନଷ୍ଟ ହେଲା, ଯେଉଁଭଳି ଭାବରେ ଏ ବିଷୟ ଗାଁ ଗାଁରେ ଚର୍ଚ୍ଚାର ବିଷୟ ହେଇଛି, ତାପରେ ବି ରିଏଲାଇଜେସନ୍ ନାହିଁ। ଆଜି ଇନ୍ଦିରା ଗାନ୍ଧୀ ମଧ୍ୟ ମୁଁ ମନେ ପକାଇବି, ଇନ୍ଦିରା ଗାନ୍ଧୀ ମଧ୍ୟ ବହୁତ ଚେଷ୍ଟା କଲେ, ପ୍ରଧାନମନ୍ତ୍ରୀ ତ ସମୟରେ ବାରମ୍ବାର ଚେଷ୍ଟା କରିଛନ୍ତି ଜଗନ୍ନାଥ ମନ୍ଦିରକୁ ଯିବେ, କିନ୍ତୁ ଜଗନ୍ନାଥ ମନ୍ଦିରରେ କେବେ ପ୍ରବେଶ କରିନାହାନ୍ତି ସେ। ପିଆରିବାବୁ ବହୁତ ଥର ରିଫର୍ମେସନ୍ ପାଇଁ ବହୁତ କଥା କହିଥିଲେ, ଶେଷରେ 4.5 କୋଟି ଲୋକଙ୍କର ଚାପରେ ସେ ପୁଣି କ୍ଷମା ଭିକ୍ଷା କରିଛନ୍ତି। ଇଏ ଯେଉଁ ପରିସ୍ଥିତି, ସାଲବ୍ୟାଗ ବି ରଥ କାହିଁକି ବାହାରେ, ଜଗନ୍ନାଥଙ୍କ ରଥ ବାହାରେ, ସାଲବ୍ୟାଗ ବି ଦର୍ଶନ କରିପାରିବ,
का मना ना दर्शन कर जगन्नाथ किंतु जो नीति नियम अच्छे ऐतिह परंपरा संस्कृति अच्छे आमर ताकु उल्लंघन कर आत्मगर्व जो गर्व अहंकार एमाने उपरे भासुचंती से गर्व अहंकार को भगवान सही नाथी निश्चित भाव रे ये विषय रे चर्चा आलोचना ग्राम गाँ गाँ रे हबो समस्त धन्यवाद नमस्कार प्रार्थी विषय व्यवस्था गोटे सिस्टम अच्छे प्रार्थी आमर पार्लियामेंट पार्टी निष्पत्ति एवं सामने के प्रार्थी घोषणा करेंगे कौन करेंगे से विषय आम सहित परामर्श कर निश्चय ठीक समय घोषणा करेंगे 147 सीट रे विधानसभा रे लड़िबो बीजेपी 21 पार्लियामेंट रे बीजेपी लड़िबो विधानसभा होची आमर फोकस विधानसभा बूथ जितले विधानसभा जितले पार्लियामेंट जितिबो क्लस्टर होची पांचटा क्लस्टर आमर अछि चारिटा पार्लियामेंट पांचटा पार्लियामेंट नहीं कि गोटे क्लस्टर होचे से क्लस्टर वाइज आमर जने जने इनचार्ज रहिबे पॉलिटिकल इनचार्ज ऑर्गेनाइज इनचार्ज से माने ताको पूरा से को कोऑर्डिनेट करिवे समन्वय रखिवे आ कार्य को इंप्लीमेंट करिवे भाई आपण एते सब सरकार दुर्नीति पेटा खोलिले एमती थोड़ा टंका के एक नंबर बिल करिले मुख्यमंत्री कौटा दबिगला कौटा दबी किए दबी के दबिगला गाँ गाँ रे तो चर्चा गाँ गाँ रे चर्चा होटा दबिगला के किए दबेला ता नाटा कहतु मु तो सब नेता जानू भारत वर्ष बीजेपी बीजेपी मु तो तीन दिन तले थी ऑल इंडिया लीडर पाखे थी ए विषय कहीं कही ना किसी उत्तर नहीं आपण सरकार विरुद्ध जदि मु ठीक कथा कही आपण से कथा को लोक पहुँचात जदि मु भूल कही आपड़ गोटे लाइन गोटे शब्द कहवा उचित नुह सरकार जी सत्साहस अच्छी नैतिक साहस अच्छी सी आम को काउंटर करू जे मु यही कथा भूल कही आपण पाखे खबर पहुँची नथिबो किंतु दुर्नीति सरकार विरुद्ध 15 वर्ष होगा बीजेपी निरंतर भाव में ये दुर्नीति विषय में पर्दाफाश कर आंदोलन कर एवं पंचायत स्तर पर आंदोलन कर सारे ब्लॉक स्तर पर आंदोलन के थर कर जिला स्तर पर आंदोलन के थर कला आम पा जिलार के आंदोलन कलुणु ब्लॉक रे के थर आंदोलन कलुणु ठीक अच्छे धन्यवाद धन्यवाद कौन रब भाई कौन कौन रब भाई आपे आप मत खाली पचारतु मुझ जहाँ कहली कौटा भूल मिछ कहली मत ना ना ठीक है टी रब भाई टी गोटे सेकेंड आपण मते कोन मु भूल कोन कहले मतलब करेक्शन मु करी